ଅନ୍ୟ ନାମ ଦେବଦଳନ ବା ଦର୍ପଦଳନ, ଯାହାକୁ ଆମେ କହିବା। ରଥର ଦୀପ ଜୟ ଦୁର୍ଗା ଥିଲା, ଯିଏ ସାରା ସଂସାରକୁ ରାକ୍ଷସ କବଳରୁ ରକ୍ଷା କରିଥିଲେ। ଆଉ ରଥର କାଠ ସଂଖ୍ୟା ବ୍ୟବହୃତ 711 ଥିଲା। ରଙ୍ଗ ନାଲି କଳା ଥିଲା, ଯେ କେହି କେହି କହିଥାନ୍ତି କୃଷ୍ଣ ଓ ଲୋହିତ, ରେଡ୍ ଅର୍ ବ୍ଲାକ୍। ଆପଣ ଯାହା ସ୍କ୍ରିନ୍ରେ ଦେଖିପାରୁଥିବେ। ରଥର ଚକ ସଂଖ୍ୟା ହେଉଛି 12, ଯାହାକି ଆମର ଚାରିପଟେ ଲାଗିଥାଏ। ଆଉ ରଥର ସାରଥୀ ହେଉଛନ୍ତି ଅର୍ଜୁନ। ରଥର ଉଚ୍ଚତା 44 ଫୁଟ 6 ଇଞ୍ଚ, ପୂର୍ବ ଉଚ୍ଚତା 21 ହାତ। ରଥର ଆୟୁଧ ହେଉଛନ୍ତି ପଦ୍ମ ଓ କହ୍ନେଇ। ପୀଠ, ରଥର ପୀଠ ନାମ ହେଲା କାମ୍ପଲ୍ୟ। ରଥର ଅଧୀଶ୍ୱର ଦେବତା ଯିଏକି ବିରାଜମାନ କରିଥାନ୍ତି, ଶ୍ରୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ। ଏବଂ ରଥର ଅଶ୍ୱ ସଂଖ୍ୟା ଚାରୋଟି। ଅଶ୍ୱର ନାମ ହେଲା ରୋଚିକା, ମୋଚିକା, ଚିତା, ଅପରାଜିତା। ରଥର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଓ ଯମୁନା। ରଥର ଯୁଗଳ ଶୁକ, ଯେଉଁ ଶୁଆ ବସିଥାନ୍ତି, ତାଙ୍କର ନାଁ ହେଲା ସୁପର୍ଣ୍ଣ ଓ ଦ୍ୱାସପୂର୍ଣ୍ଣ। ରଥର ଚକର ନାମ ଥାଏ ଗୋଟେ ଦୀପ୍ତ। ରଥର ନେତର ନାମ ନାଦମ୍ବିକା। ଦଉଡ଼ିର ନାମ ସ୍ୱର୍ଣ୍ଣଚୁଣ୍ଡା ନାଗୁଣୀ। ଆଉ ନଅଟି ଦେବତାଙ୍କୁ ଅଧ୍ୟକ୍ଷତା କରାଯାଏ: ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ଶୂଳୀ ଦୁର୍ଗା, ବରାହୀ, ଶ୍ୟାମକାଳୀ, ମଙ୍ଗଳା, ବିମଳା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗସାଥିମାନେ, ଲେଫ୍ଟ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ସର୍ବପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ।